Tanrı bana dünyaya teselli bir para. Para ver bir daha. Tanrı bana dünyaya teselli bir para. Tanrı bana dünyaya teselli bir Come on, come on, come on.
ସକାଳ 8:00 ରୁ ଦିନ 2:00 ଆର୍ସି ବ୍ଲୁ ଦବ ଚାରୋଟି ବଲ୍ରେ
Bu kadar kalabalık.
ସମାପ୍ତି ଘଟିବାର ଚାର ବଜେ ନା ଖରାପ ୱିକେଟ କିଛି ଲାଭ ନାହିଁ ଭାଇ ପ୍ରତିଦ୍ୱନ୍ଦ୍ୱୀ ବଢ଼ିଆ ଭାବରେ ଡ୍ରାଇଭ୍ କରିଥିଲେ ସତ୍ୟ ତାଙ୍କର ବ୍ୟକ୍ତିଗତ ଦ୍ୱିତୀୟ ଓଭର ଦଳ ତରଫରୁ ଅନ୍ତିମ ଓଭର ପରବର୍ତ୍ତୀ ବଲ୍ ୱାଇଡ୍ ବଲ୍ ର ସିଗ୍ନାଲ ଆକର୍ଷଣୀୟ ଚୌକା ସତେଇଶ ରନ୍ ବ୍ଲାକ୍ ଡାଇମଣ୍ଡ ଯଦି ଜିତିଥାଏ ତାହେଲେ ନିଶ୍ଚିତ ରୂପରେ ସେ କାଳିଆ ବୋଲି ଯିଏକି ଜୋରୁ ଅକ୍ତିଆର କରିଥିଲେ ବଡ଼ ହୋଇଥିଲେ ଏବଂ ଆମର ମେଣ୍ଟେନ୍ ନେଇଥିଲେ ମିଷ୍ଟର ସତ୍ୟ ଯିଏକି ଷ୍ଟ୍ରାଇକ୍ରେ ବର୍ତ୍ତମାନ ବୋଲି ମାଗେ ଫାଇନାଲ ମ୍ୟାଚ୍ ଯାଉ କଂଗ୍ରାଚୁଲେସନ୍ ଆମର ବ୍ଲାକ୍ ଡାଇମଣ୍ଡ କ୍ରିକେଟ୍ ଟିମ୍ କୁ ଭଲ ଡାଙ୍ଗା ଆଉ ନାଇଁ ଏଇଟା ମାନେ